ଆଜି ଆପଣମାନଙ୍କୁ ଗୋଟେ ଏମିତି ଏକ କଥା କହିବାକୁ ମୁଁ ଯାଉଛି ଯେଉଁଟା ଆପଣମାନେ ହୁଏତ ବିଶ୍ୱାସ କରିପାରିବେନି। କାହିଁକି ନା ଏଇଟା ଆଜି ପର୍ଯ୍ୟନ୍ତ ମୋତେ ହେଇଗଲା ଦୀର୍ଘ 28 ବର୍ଷ, କିନ୍ତୁ ମୁଁ ମୋ ଜନ୍ମ ହେବାଠାରୁ କେବେ ଏ ଜିନିଷ ଶୁଣିନଥିଲି। କିନ୍ତୁ ଏହା ପୃଥିବୀରେ ଘଟି ସାରିଛି। ଏହା ଆପଣମାନେ ଜାଣିଛନ୍ତି କି? କମେଣ୍ଟ କରି ନିହାତି ଜାଣନ୍ତୁ। ଆପଣମାନେ ଯଦି ଏହାକୁ ବିଶ୍ୱାସ ନ କରନ୍ତି ତାହେଲେ ଯାଇକି ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ଏମିତି ଏକ ଘଟଣା ଯାହାକି ସମସ୍ତଙ୍କୁ ଆଚମ୍ବିତ କରିଦିଏ। 1752 ମସିହାରେ ସେପ୍ଟେମ୍ବର ମାସର କ୍ୟାଲେଣ୍ଡରଟାକୁ ଆପଣ ଦେଖିବେ। ସେ ସେପ୍ଟେମ୍ବର ମାସର କ୍ୟାଲେଣ୍ଡରରେ ଆପଣଙ୍କୁ ଦୀର୍ଘ 11 ଦିନ ଧରି ଗୋଟେ ଗ୍ୟାପ୍ ଦେଖାଯିବ, ଯେଉଁଠିକି ଆପଣ ବୁଝିପାରୁନଥିବେ। ମୁଁ କହୁଛି 1 ତାରିଖ, 2 ତାରିଖ, ତାପରେ 3 ତାରିଖ ପଡ଼େ, ତାପରେ 4 ପଡ଼େ, 5 ପଡ଼େ, 6 ପଡ଼େ, କିନ୍ତୁ ଏସବୁ ନାହିଁ। 1752 ମସିହାରେ ସେପ୍ଟେମ୍ବର ମାସର କ୍ୟାଲେଣ୍ଡରରେ କେବଳ 1 ତାରିଖ, 2 ତାରିଖ ପରେ ଯାଇକି ଡାଇରେକ୍ଟ 14 ତାରିଖ, ମଝିରେ 11-12 ଦିନ ଏମିତି ଗାୟବ ହୋଇଯାଇଛି। ବା ସେ ସମୟରେ ଲୋକ ଶୋଇଛନ୍ତି 2 ତାରିଖରେ, ଯାଇକି ଉଠିଛନ୍ତି 14 ତାରିଖରେ। ତାହେଲେ ସେ ସମୟଟା ଗଲା କୁଆଡ଼େ? ଆଉ କେମିତି ଏ ପୃଥିବୀରେ ସେ ଘଟଣାଟା ସମସ୍ତଙ୍କୁ ଲୁଚେଇ ରଖିଛି, ତାହା ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଆପଣ ଯଦି ଏ ଭିତରେ ଶୁଣିଛନ୍ତି ବା ବୁଝିଛନ୍ତି ତାହେଲେ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।